ରଜ ପର୍ବ ଆଗ ଖୁବ୍ ଧୁମଧାମରେ ପାଳିତ ହେଉଥିଲା। ବିଶେଷ କରି ଗାଁମାନଙ୍କରେ ରଜ ଦୋଳି ସାଙ୍ଗକୁ ପୁଚି ଖେଳର ଆସର ବେଶ୍ ଜମୁଥିଲା। ପୁରା ପଲ୍ଲୀ ବହକି ଉଠୁଥିଲା ପିଠାପଣାରେ। କିନ୍ତୁ ଧୀରେ ଧୀରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଠାରୁ ଆଜିର ଯୁବପିଢ଼ି ଦୂରେଇ ଯାଉଥିବା ବେଳେ ଅନେକ ଅନୁଷ୍ଠାନ ଏହାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିଆସୁଛନ୍ତି। ସମ୍ବାଦ ସାହିତ୍ୟ ଘର ବଡ଼ବିଲ ତରଫରୁ ଆଜି ରୁଙ୍ଗଟା ଟାଉନ୍ ହଲ୍ଠାରେ ରଜ ମହୋତ୍ସବ ପାଳିତ ହୋଇଯାଇଛି। ସଭାପତି ପ୍ରତାପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମହୋତ୍ସବରେ ବଡ଼ବିଲର ପୂର୍ବତନ ନଗରପାଳ ଦିଲ୍ଲୀପ ମିଶ୍ର ମୁଖ୍ୟ ଅତିଥି, ସାହିତ୍ୟ ଘର ଉପଦେଷ୍ଟା ରାଜକିଶୋର ଦାସ ମୁଖ୍ୟ ବକ୍ତା, ଆଦିବାସୀ ବିକାଶ ସମିତି ସଭାନେତ୍ରୀ ଦମୟନ୍ତୀ ସାମଲ, ବଡ଼ବିଲ ବାର ଆସୋସିଏସନର ପୂର୍ବତନ ସଭାପତି ବଳରାମ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବାଦ ସାହିତ୍ୟ ଘରର ସମ୍ପାଦକ କୈଳାସଚନ୍ଦ୍ର ସାହାଣୀ ରଜ ପର୍ବ ପାଳନର ମହତ୍ତ୍ୱ, କାହିଁକି ପାଳନ କରାଯାଏ ଓ ରଜ ପର୍ବରେ କ'ଣ ପାଇଁ ଦୋଳି ଖେଳାଯାଏ, ସେ ଉପରେ ଆଲୋଚନା କରିଥିଲେ। ଉପସଭାପତି ସଞ୍ଜୟ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ନୃତ୍ୟ ପରିବେଷଣ ସହିତ ଉପସ୍ଥିତ ମହିଳା ଓ ଯୁବତୀମାନେ ଦୋଳି ଖେଳରେ ମଜା ନେଉଥିଲେ। ଉପଦେଷ୍ଟା ଅକ୍ଷୟ କୁମାର ବିଶ୍ୱାଳ ସହ ସମ୍ପାଦକ ରାମୁ କର୍ମକାର, ଅଶୋକ ପ୍ରଜାପତି, ଦେବକାନ୍ତ ଦାସ, ମଧୁସୂଦନ ସାହୁ, ରାକେଶ ବାଗ, କମଳ ଶର୍ମା, ଅଜୟ ରାଉତ, ଧରଣୀଧର ମହାନ୍ତ, ଅଂଶୁମାନ ପ୍ରଧାନ, ଅନନ୍ତ ରାଉତ, କହ୍ନେୟା ଜୟସ୍ୱାଲ, ଗଲେଖ ରାମ, ଉମାକାନ୍ତ ମହାପାତ୍ର, ଲିଟୁ ମହାନ୍ତି, ନିତ୍ୟାନନ୍ଦ ସର୍ଦ୍ଦାର, ପ୍ରତାପ ମହାରଣା ସହିତ ଆବାହକ ସୁବୋଧ ଦାସ ଏହି କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ। ରାକେଶ କୁମାରଙ୍କ ରିପୋର୍ଟ, ବଡ଼ବିଲ ଏକ୍ସପ୍ରେସ।